ବୁଣା ଧାନ ଚାଷ କରିବା ଏକ ସରଳ ଏବଂ ସହଜ ଉପାୟ। ଏଥିପାଇଁ ଚାରା ପ୍ରସ୍ତୁତି କିମ୍ବା ତଳି ରୋଇବା କରିବାର ଆବଶ୍ୟକ ପଡ଼ିନଥାଏ। କ୍ଷେତରେ ସିଧାସଳଖ ବିହନ ବୁଣା ଯାଇଥାଏ। ଏଥିରେ ସମୟ ଓ ଶ୍ରମ ବଞ୍ଚିଥାଏ ଏବଂ ଭଲ ଅମଳ ମଧ୍ୟ ହୋଇଥାଏ। ଏହା ପରିବେଶ ପାଇଁ ଉପକାରୀ ଅଟେ। ବେଉଷଣ ସହିତ ବୁଣା ଧାନକୁ ତୁଳନା କଲେ ଏଥିରେ କମ୍ ପରିମାଣର ବିହନ ଦରକାର ହୋଇଥାଏ। ଶ୍ରମ ଖର୍ଚ୍ଚ କମ୍ ହୋଇଥାଏ ଏବଂ ଅଧିକ ଅମଳ ହୋଇଥାଏ। ବୁଣା ଧାନ ଚାଷ ପାଇଁ ପ୍ରଥମେ ଆମକୁ ମାଟିର ପ୍ରକାର ସମ୍ବନ୍ଧରେ ଜାଣିବାକୁ ପଡ଼ିବ। ଯଦି ମାଟି ମଟାଳ କିମ୍ବା ଦୋରସା ହୋଇଥାଏ ତେବେ ଏହା ବୁଣା ଧାନ ପାଇଁ ଭଲ। ବାଲିଆ ମାଟି ବୁଣା ଧାନ ପାଇଁ ଉପଯୁକ୍ତ ନୁହେଁ, କାରଣ ଏହା ମାଟିର ଆର୍ଦ୍ରତା ବା ଜଳୀୟ ଅଂଶକୁ ବେଶୀ ସମୟ ଧରି ରଖିପାରିନଥାଏ। ଆପଣଙ୍କର ମାଟିର ପରୀକ୍ଷା କରିନିଅନ୍ତୁ ଏବଂ ଆପଣଙ୍କ ପାଖରେ ମୃତ୍ତିକା ସ୍ୱାସ୍ଥ୍ୟ କାର୍ଡ଼ ରଖନ୍ତୁ। ସାର ସଂକ୍ରାନ୍ତୀୟ ପରାମର୍ଶକୁ ଭଲ ଭାବରେ ଅନୁସରଣ କରନ୍ତୁ, ଯାହାଫଳରେ ମାଟି ଏବଂ ଫସଲ ସୁସ୍ଥ ରହିବା ସହିତ ଆପଣ ଭଲ ଅମଳ ମଧ୍ୟ ପାଇପାରିବେ। ଅନେକ ଚାଷୀ ଅତ୍ୟଧିକ ଘାସଜନିତ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି, କିନ୍ତୁ ଏହାକୁ ଶୀଘ୍ର ନିୟନ୍ତ୍ରଣ କରିବାର ଏକ ସରଳ ଉପାୟ ଅଛି, ଯାହାକୁ ବିହନ ସଜ୍ଜା ପଦ୍ଧତି କୁହାଯାଏ। ବିହନ ବୁଣିବାର 2-3 ସପ୍ତାହ ପୂର୍ବରୁ ଜମିରେ ହାଲୁକା ଭାବରେ ଜଳସେଚନ କରନ୍ତୁ କିମ୍ବା ବର୍ଷା ହେବା ପରେ ଘାସକୁ ଗଜା ହେବାକୁ ଛାଡ଼ି ଦିଅନ୍ତୁ। ଗୋଟିଏ ସପ୍ତାହ ମଧ୍ୟରେ ଜମିରେ ଘାସ ଦେଖାଦେବ। ତାପରେ ଜମିକୁ ହଳ କରି ଘାସକୁ ମାଟିରେ ମିଶାଇ ଦିଅନ୍ତୁ। ଏହି ଘାସ ପଚି ଖତ ହୋଇଯିବ ଏବଂ ଭବିଷ୍ୟତରେ ଘାସ ସଂଖ୍ୟା ହ୍ରାସ କରିବାରେ ମଧ୍ୟ ସହାୟକ ହେବ। ଯଦି କୌଣସି କାରଣରୁ ହଳ କରିବା ବିଳମ୍ବ ହୁଏ ତେବେ ଜମିରୁ ସମସ୍ତ ଅନାବନା ଘାସ ମାରିବା ପାଇଁ ତୃଣନାଶକ ସିଞ୍ଚନ କରନ୍ତୁ। ଗୋଟିଏ ସପ୍ତାହ ଅପେକ୍ଷା କରନ୍ତୁ, ତାପରେ କ୍ଷେତକୁ ଭଲ ଭାବରେ ହଳ କରନ୍ତୁ। ବିହନ ବୁଣିବାର 2-3 ସପ୍ତାହ ପୂର୍ବରୁ ପ୍ରତି ଏକର ପିଛା ଭଲ ଭାବରେ ପଚି ଯାଇଥିବା 3-4 ଟ୍ରଲି ଗୋବର ଖତ ପ୍ରୟୋଗ କରନ୍ତୁ। ଏହାକୁ ମାଟିରେ ହଳ କରି ଭଲ ଭାବରେ ମିଶାଇ ଦିଅନ୍ତୁ। ଏହା ମାଟିର ଗଠନରେ ସୁଧାର ଆଣିଥାଏ, ସାର ଏବଂ ଜଳସେଚନ ଆବଶ୍ୟକତାକୁ ହ୍ରାସ କରିଥାଏ ଏବଂ ମାଟିରେ ଅଣୁଜୀବଙ୍କ ସଂଖ୍ୟା ବୃଦ୍ଧି କରିଥାଏ। ଶେଷରେ ବିହନ ବୁଣିବା ପାଇଁ ଜମି ପ୍ରସ୍ତୁତ କରନ୍ତୁ। ଯଦି ଆପଣଙ୍କ ମାଟି ମଟାଳ, ଦୋରସା ଅଥବା ଭାରୀ ବା ମଟାଳ ହୋଇଥାଏ ତେବେ ବିହନ ବୁଣିବା ପୂର୍ବରୁ ଥରେ ଜଳସେଚନ କରନ୍ତୁ, ନଚେତ୍ ବର୍ଷା ପରେ ମାଟି ଆର୍ଦ୍ର ହେବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ, ଅର୍ଥାତ୍ ମାଟି ପୁରା ଓଦା ନ ହୋଇ ସାମାନ୍ୟ ଓଦା ହେବା ପର୍ଯ୍ୟନ୍ତ। ତାପରେ 2-3 ଥର ହଳ ଏବଂ ପଟା ସାହାଯ୍ୟରେ ମାଟି ସମାନ କରନ୍ତୁ। ଏହାଦ୍ୱାରା ଜମି ଭଲ ଭାବରେ ସମତଳ ହୋଇ ବିହନ ବୁଣିବା ପାଇଁ ପ୍ରସ୍ତୁତ ହୋଇଯାଇଥାଏ। ମଧ୍ୟମ କିମ୍ବା ଦୋରସା ମାଟିରେ ଧାନ ବୁଣିବା ଶୁଖିଲା ଅବସ୍ଥାରେ ବୁଣାଯାଇ ପାରିବ। ଭଲ ବିହନ ଜମି ପ୍ରସ୍ତୁତ କରିବା ପାଇଁ ଜମିକୁ 2-3 ଥର ହଳ କରନ୍ତୁ ଏବଂ ଜମିକୁ ଭଲ ଭାବରେ ସମତୁଲ କରନ୍ତୁ। ଜମିକୁ ସଠିକ୍ ଭାବରେ ଏବଂ ଶୀଘ୍ର ସମତୁଲ କରିବା ପାଇଁ ଟ୍ରାକ୍ଟର ଚାଳିତ ଲେଜର ସମତଳୀକରଣ ମେସିନ୍ ବ୍ୟବହାର କରନ୍ତୁ ଏବଂ ଆପଣଙ୍କୁ ପ୍ରତି 3 ବର୍ଷରେ ଥରେ କେବଳ ଏଭଳି କରିବାକୁ ପଡ଼ିବ। ଯଦି ଲେଜର ସମତଳକାରୀ ସୁବିଧା ଉପଲବ୍ଧ ନଥାଏ ତେବେ ପାରମ୍ପରିକ ଜମି ସମତଳକାରୀ ଉପକରଣ କିମ୍ବା ପଟ୍ଟା ବ୍ୟବହାର କରନ୍ତୁ। ଜମି ସମତୁଲ କରିବାର ସୁବିଧାଗୁଡ଼ିକ ହେଲା, କ୍ଷେତରେ ପାଣି ସମାନ ଭାବରେ ସବୁ ଜାଗାରେ ପହଞ୍ଚିଥାଏ ଏବଂ ଗୋଟିଏ ସ୍ଥାନରେ ପାଣି ଜମି ହୋଇ ରହିନଥାଏ। ମାଟିରେ ସାର ଏବଂ ପାଣିର ଉପଯୋଗ ଭଲ ଭାବରେ ହୋଇଥାଏ। ବିହନ ସଠିକ୍ ଗଭୀରତାରେ ରହିବା ସହିତ ସଠିକ୍ ଭାବରେ ଗଜା ମଧ୍ୟ ହୋଇଥାଏ। ଜମି ପ୍ରସ୍ତୁତି ପର୍ଯ୍ୟାୟରେ ସୁପାରିଶ କରାଯାଇଥିବା ସାର ଯଥା DAP, ପଟାସ ସାର ଏବଂ ଜିଙ୍କ ସଲଫେଟ୍ ପ୍ରୟୋଗ କରନ୍ତୁ। ଯଦି ବିହନ ସହିତ ସାର ବୁଣା ସୁବିଧା ଥିବା ମେସିନ୍ ସାହାଯ୍ୟରେ ବୁଣା ଯାଉଛି ତେବେ ଏହି ମେସିନ୍ ମାଧ୍ୟମରେ ବୁଣା ସମୟରେ କେବଳ DAP ହିଁ ପ୍ରୟୋଗ କରନ୍ତୁ। ଆପଣଙ୍କର ଜମି ଏବେ ବୁଣା ଧାନ ଚାଷ ପାଇଁ ପ୍ରସ୍ତୁତ। ଆସନ୍ତୁ ସଂକ୍ଷେପରେ ଜାଣିବା। ବୁଣା ଧାନ ମଟାଳ ଅଥବା ଦୋରସା ମାଟିରେ ଭଲ ଭାବରେ ହୋଇଥାଏ। ବିହନ ବୁଣିବାର 1 ମାସ ପୂର୍ବରୁ ଆପଣଙ୍କ ଜମିକୁ ଭଲ ଭାବରେ ସମତୁଲ କରନ୍ତୁ। ଜମିକୁ ଭଲ ଭାବରେ ସମତୁଲ କରିବା ପାଇଁ ଲେଜର ସମତଳୀକରଣ ଅଥବା ପାରମ୍ପରିକ ଜମି ସମତଳକାରୀ ପଟ୍ଟା ବ୍ୟବହାର କରନ୍ତୁ। ଲେଜର ମାଧ୍ୟମରେ ସମତଳୀକରଣ ଆମକୁ 3 ବର୍ଷରେ କେବଳ ଥରେ କରିବାକୁ ପଡ଼ିବ। ଯଦି ଘାସ ସମସ୍ୟା ହୁଏ ତେବେ ହାଲୁକା ଜଳସେଚନ କରନ୍ତୁ। ଘାସକୁ ବଢ଼ିବାକୁ ଦିଅନ୍ତୁ। ତାପରେ ଜମିରେ ସମସ୍ତ ଅନାବନା ଘାସ ମାରିବା ପାଇଁ ଘାସନାଶକ ଔଷଧ ପ୍ରୟୋଗ କରନ୍ତୁ। ଏହାପରେ ଚାଷ ଜମିରେ ଗୋବର ଖତ ପ୍ରୟୋଗ କରନ୍ତୁ। ମଟାଳ ମାଟି ପାଇଁ ବୁଣିବାର ଗୋଟିଏ ସପ୍ତାହ ପୂର୍ବରୁ ବର୍ଷା ହେବା ପରେ କିମ୍ବା ଜଳସେଚନ ଦେବା ପରେ ମାଟିର ବତର ହୋଇଯାଏ। ତାପରେ 2-3 ଥର ହଳ ଏବଂ ପଟାରେ ସମତଳ କରି ଚାଷ କରନ୍ତୁ।
दोरसा माटी पाई 2 ରୁ 3 थर हल करंतु एवं पटा साहाय्य जमी को समतुल करंतु। खेत प्रस्तुति समय रे डीएपी, पोटास एवं जिंक सल्फेट सार प्रयोग करंतु। जदि आपण मेसीन माध्यम रे बिहन बुणुछंती तेबे एही मेसीन द्वारा केवल डीएपी प्रयोग करंतु। बुणा धान चाष पद्धति ग्रहण करिवे कि नहीं ताहा एबे भी संदेह रे अछंती कि आपणक अंचलर अभिज्ञ चाषी भाई भाउनी मनक सहित कथा हुअन्तु किंबा आपणक निकटस्थ कृषि विज्ञान केंद्र, कृषि विभाग किंबा कृषक सहायक केंद्र सहित जोगाजोग करंतु। बुणा धान आरंभ करंतु, आपण भल अमल एवं अधिक आय पाइपारे।